ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା। ତ୍ରେତୟା ଯୁଗରେ ଶ୍ରବଣ କୁମାର ନାମକ ଏକ ବାଳକ ଥିଲେ। ଶ୍ରବଣଙ୍କ ପିତାମାତା ଅନ୍ଧ ଥିଲେ। ଶ୍ରବଣ ତାଙ୍କ ପିତାମାତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମା ବହୁତ କଷ୍ଟ ସହି ଶ୍ରବଣକୁ ଲାଳନ ପାଳନ କରୁଥାନ୍ତି। ଶ୍ରବଣ ଯେତିକି ଯେତିକି ବଡ଼ ହେଉଥାନ୍ତି, ତାଙ୍କ ମାତା ପିତାଙ୍କ କାର୍ଯ୍ୟରେ ଅଧିକରୁ ଅଧିକ ସାହାଯ୍ୟ କରିବାକୁ ଲାଗିଲେ। ସକାଳୁ ଉଠିଲା ପରେ ଶ୍ରବଣ ପିତାମାତାଙ୍କ ପାଇଁ ପାଣି ଆଣନ୍ତି, ଜଙ୍ଗଲରୁ କାଠ ଆଣନ୍ତି ଓ ଚୁଲି ଜାଳି ଖାଦ୍ୟ ରୋଷେଇ କରନ୍ତି। କିନ୍ତୁ ମା ତାଙ୍କୁ ମନା କରନ୍ତି, "ପୁଅ ଶ୍ରବଣ, ତୁମେ ଆମ ପାଇଁ ଏତେ ପରିଶ୍ରମ କାହିଁକି କରୁଛ? ମୁଁ ଖାଦ୍ୟ ରାନ୍ଧିବି। ଏତେ ପରିଶ୍ରମ କଲେ ତୁମେ ଥକିଯିବ।" "ନା ମା, ତୁମର ଏବଂ ପିତାଙ୍କର ସେବା କରିବାରେ ଥକା ନୁହେଁ, ମୋତେ ଆନନ୍ଦ ମିଳିଥାଏ। ତୁମେ ଦେଖିପାରୁନାହଁ, ରୁଟି ତିଆରି କଲାବେଳେ ତୁମର ହାତ ପୋଡ଼ିଯିବ।" ହେ ଭଗବାନ, ପ୍ରତ୍ୟେକ ପିତାମାତାଙ୍କୁ ଆମ ଶ୍ରବଣ କୁମାରଙ୍କ ଭଳି ପୁତ୍ର ମିଳିବା ଉଚିତ। ସେ ଆମର ଯେତିକି ସେବା କରୁଛି, ମା ବାପା ସବୁବେଳେ ତାକୁ ଆଶୀର୍ବାଦ କରିଥାନ୍ତି। ଶ୍ରବଣଙ୍କର ମାତା ପିତା ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି। ଶ୍ରବଣ ସେମାନଙ୍କ ପୂଜା ପାଇଁ ଫୁଲ ଆଣିଦିଏ, ବସିବା ପାଇଁ ଆସନ ବିଛାଇ ଦିଏ ଓ ପିତାମାତାଙ୍କ ସହିତ ବସି ସେ ମଧ୍ୟ ପୂଜା କରେ। ମା ବାପାଙ୍କର ସେବା କରୁଥିବା ଶ୍ରବଣ ବଡ଼ ହେଲେ। ଘରର ସବୁ କାମ କରିସାରିବା ପରେ ବାହାରକୁ କାମ କରିବାକୁ ଯାଆନ୍ତି। ଏବେ ଆଉ ତାଙ୍କ ମାତା ପିତାଙ୍କୁ କୌଣସି କାମ କରିବାକୁ ପଡ଼େ ନାହିଁ। ଦିନେ ଶ୍ରବଣର ମାତା ପିତା କହିଲେ, "ପୁତ୍ର, ତମେ ଆମର ସମସ୍ତ ଇଚ୍ଛାକୁ ପୂରଣ କରିଛ। ବର୍ତ୍ତମାନ ଆମର ଆଉ ଗୋଟିଏ ଇଚ୍ଛା ବାକି ଅଛି।" "କେଉଁ ଇଚ୍ଛା ମା? କ'ଣ କହୁଛନ୍ତି ପିତା? ଆପଣ ଆଜ୍ଞା ଦିଅନ୍ତୁ, ମୁଁ ପ୍ରାଣପଣେ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବି। ଆମେ ବୃଦ୍ଧା ଅବସ୍ଥାରେ ଉପନୀତ। ଭଗବାନଙ୍କର ନାମ କୀର୍ତ୍ତନ ଉଦ୍ଦେଶ୍ୟରେ ତୀର୍ଥଯାତ୍ରା କରିବାକୁ ଚାହୁଁଛୁ। ଭଗବାନଙ୍କର ଦର୍ଶନ କରି ଶାନ୍ତି ପାଇବାକୁ ଚାହୁଁଛୁ।"